ମଉସା, ନମସ୍କାର। ନମସ୍କାର। ଆପଣଙ୍କର ଘର କେଉଁଠି ଆଜ୍ଞା? ଢେଙ୍କିକୋଟ। ଢେଙ୍କିକୋଟ। ଆପଣଙ୍କର କ'ଣ କ'ଣ ସମସ୍ୟା ଥିଲା? ଆଉ ଥରେ କହିମି? କୁହନ୍ତୁ। ଇଏ ପରିସ୍ରାଟା ଭଲ ଜୋର ଲାଗୁଥିଲା, କିନ୍ତୁ ଯଦି ସାଙ୍ଗେ ସାଙ୍ଗେ ପରିସ୍ରା କରିବାକୁ ନଯିବ, ଟୋପା ଟୋପା ହେଇକି ପଡ଼ିଯାଉଥିଲା, ତୌଲିଆ ଗାମୁଛା ଫାମୁଛା ହେଇଯାଉଥିଲା। ଆଉ ପରିସ୍ରା କଲାବେଳେ କୁନ୍ଥେଇକି ମୁତିଲେ ଯାଇକି ପରିସ୍ରା ହେବ। ଆଉ ତାପରେ ସରସର ସରସର ହେଉଥିଲା। ଆଉ ଏଇନା ସେସବୁ ଗୁଡ଼ାକ ବର୍ତ୍ତମାନ 4 ଦିନ ଔଷଧ ଖାଇବା ଭିତରେ ମୋତେ ବହୁତ କମ୍ ଜଣାପଡ଼ୁଛି। ଆଉ ଭୋକ ବି ଲାଗୁଛି ଏବେ? ଭୋକ ବି ଲାଗୁଛି, ପେଟ ବି ଗଣ୍ଡଗୋଳ ଲାଗୁଥିଲା, ଝାଡ଼ା ଝାଡ଼ା ଫାଡ଼ା ବି ସଫା ହଉଛି। ସଫା ହେଉନଥିଲା, ହେଲା। ଆଚ୍ଛା, ଡକ୍ଟର କ'ଣ କହିଥିଲେ ଆପଣଙ୍କୁ? ଡକ୍ଟର କହିଥିଲେ, ପରୀକ୍ଷା କଲା ପରେ ଗୋଟେ ଷ୍ଟୋନ୍ ଅଛି ଆଉ ତୁମକୁ 80 ବର୍ଷ ହେଲାଣି, ତେଣୁ ତୁମେ ଅପରେସନ୍ ହେଲେ ଜଣେ ଲୋକ ସବୁବେଳେ ସେବା କରିବା ପାଇଁ ଦରକାର। ଆଉ ଯଦି ତୁମେ କହିବ, ମୁଁ ଅପରେସନ୍ କରିବି। ମୁଁ ରାଜି ହେଲିନି ଆଉ। କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ ବୋଲି ସେ କହିଲେ। ହଁ, ସେ ପୁରା ତ କହିଲା, ଆଉ କହିଲା, 80 ବର୍ଷ ହେଲାଣି, ତମର ବି କିଡ଼ନୀ ଟିକେ ଦୋଷ ଅଛି, ହାର୍ଟ ଦୋଷ ଅଛି, ଆଉ 80 ବର୍ଷ ହେଲାଣି, ବିପଦ ଥାଏ ଅଛି। ଆଉ ଏଇନା ସରସର ସରସର ହେଉଥିଲା ମୁତି ସାରିଲା ପରେ ସବୁବେଳେ ସରସର, କାହିଁ ଜଣାପଡ଼ୁନି। ଏବେ ଆଉ କିଛି ଅସୁବିଧା ନାହିଁ ଆପଣଙ୍କର? ନା, ଏବେ ଖାଲି ଟିକେ ଅସୁବିଧା ହେଉଛି, ଏଇ ବିନ୍ଧାଟା ଟିକେ ନାକୁ। ଧୀରେ ଧୀରେ କମିବ। ହଁ, ପୁରା କମି, 90% କମିଗଲାଣି। ଆଚ୍ଛା ଆଚ୍ଛା ମୁଁ ସମ୍ଭାଳି ପାରୁନଥିଲି ଆଉ ବହୁତ କଷ୍ଟ ଲାଗୁଥିଲା। ତାହେଲେ ଆପଣ ଲୋକମାନେ ନେଇକି ୟାକୁ ସମସ୍ତେ ଖାଇଲେ? ହଁ, ବିଶ୍ୱାସରେ ନେଇ ଖାଆନ୍ତୁ। ଯାହାର ଯାହା ହେଉଛି, ବେଶୀ ନୁହେଁ, ମାସେ, 20 ଦିନ, ମାସେ ନେଇକି ଖାଇକି ପରୀକ୍ଷା କରନ୍ତୁ। ପଇସା ଯାଇପାରେ, କିନ୍ତୁ ତୁମର ବିଶ୍ୱାସ ଯଦି ହେଲା, ତୁମେ ଔଷଧ ନେବ, ନହେଲେ ନାହିଁ। ଆପଣ ବି ପ୍ରଥମେ ବିଶ୍ୱାସ କରୁନଥିଲେ? ହଁ, ମୁଁ ପ୍ରଥମ ବିଶ୍ୱାସ କରୁନଥିଲି। ଏ ପରୀକ୍ଷା କରିସାରିଲା ପରେ ମୁଁ ବାଧ୍ୟ ହେଇକିରି, ଡାକ୍ତର ଯେମିତି ଏମିତି କହିଦେଲା, ମୁଁ ଡର ଭୟ ହେଲା ମୋତେ, ତେଣୁ ବାଧ୍ୟ ହେଇକି ମୁଁ କହିଲି, ଦେଖିବା ଏଇ ଔଷଧ ଖାଏ। କିନ୍ତୁ ଏଇ ଔଷଧ ତ 4 ଦିନ ଖାଇଛି ଆଉ ଆଜିକି 5 ଦିନ ହେଲା। 5 ଦିନ ଭିତରେ ବହୁତ ମୋତେ ଔଷଧ ଲାଗିଲାଣି। ଆମର ଏଇ ଡକ୍ଟର ନେଚର ଔଷଧ? କ'ଣ କହିଲେ? ଡକ୍ଟର ନେଚର ଔଷଧ ଖାଉଛନ୍ତି ଆଉ? ହଁ। ଠିକ୍ ଅଛି।